ଅଭି ଆଶିଷ ଦେଖିଲ ନା ମୁଁ କ'ଣ କହିଥିଲି ଏ ରଶ୍ମି ଉପରେ ମୋର ଟୋଟାଲି ଭରସା ନାହିଁ ଇଏ ଆମ ଘରକୁ ଆସିଛି ମାନେ କିଛି ନା କିଛି ଗଡ଼ବଡ଼ କରିବ କୁକୁର ଲାଙ୍ଗୁଡ଼ କେବେ ସିଧା ହେଇନି କି ରଶ୍ମିର ଏ ଛୋଟ ପ୍ରକୃତି କେବେ ବି ଯିବନି ଏସବୁ ରଶ୍ମି ହିଁ କରିଛି ମତେ ଖାଲିଟାରେ ଜମା ବି ଦୋଷ ଦବନି ମୁଁ କହିଦଉଛି ତମେ ତମେ ଏମିତି କହୁଛ ଯେମିତି ତମେ ଦେଖିଛ ମୁଁ ସେ କପଡ଼ାକୁ ପାଣି ଭିତରେ ବୁଡ଼ଉଥିଲି କି ତମ ପାଖରେ କ'ଣ ପ୍ରୁଫ୍ ଅଛି କ'ଣ ପ୍ରୁଫ୍ ଅଛି ଯେ ମୁଁ ଏଇ କାମଟା କରିଛି ବୋଲି କୁହ କ'ଣ ପ୍ରୁଫ୍ ଅଛି କୁହ କ'ଣ ପ୍ରୁଫ୍ ଅଛି ପ୍ରୁଫ୍ ହଁ ତତେ ପ୍ରୁଫ୍ ଦରକାର ନା ଢୋକ ନା ଚପଡ଼ାଟା ପକେଇବି ତ ମୋର ସବୁ ସତ ସତ ବାହାର ପଡ଼ିବ ଆଇ ପ୍ଲିଜ୍ ରହ ଟିକେ କୁଲ ଡାଉନ୍ ପ୍ଲିଜ୍ ଆୟୁଷ ମୋ କଥା ଟିକେ ଶୁଣ ଏସବୁ ଯାହା ବି ହେଇଛି ସେସବୁ ରଶ୍ମି କରିଛନ୍ତି ବୋଲି ଆମମାନେ କେହି ବି ଶୁଣି ନଥି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଯଦି ଜଜ୍ କରିବାଟା ଠିକ୍ ହବନି ହଁ ଭାଇ ଆକାଶ ଭାଇ ଠିକ୍ କଥା କହୁଛି ଅଲରେଡ଼ି ଭୂମି ବାବୁଙ୍କ ୱେଲକମ୍ରେ ଡିଷ୍ଟର୍ବାନ୍ସ ହେଇସାରିଲାଣି ଚାଲ ଏବେ ଖୁସି ମନରେ ଭୂମି ବାବୁଙ୍କୁ ୱେଲକମ୍ କରିବା ହେଲା ଏଇ କପଡ଼ାଟା ଧୋଇ ହେଇଗଲା ଏଥିରେ ଲାଗିଥିବା ସବୁ ମଇଳା ସଫା ହେଇଗଲା ଆଜିଠାରୁ ଏଇ ଘରର ସବୁ ଦାୟିତ୍ୱ ମୋର ଆଉ ଏଇ ଘରର ଖୁସିରେ ଯିଏ ବି ବାଧା ସୃଷ୍ଟି କରିବ ଯିଏ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ ତାକୁ ମୁଁ କପଡ଼ା ଭଳିଆ ଭଲସେ ଧୋଇକି ଏ ଘରକୁ ସଫା କରିଦେବି।